सेवा कार्य भक्ति बड़े तीनटा जिनस चुले कला सी तुम भल आशीर्वाद है भगवान डायरी मोर टेंशन भी रागी गला आज देवतार बुढ़ा समझ किसी ना माँ को समझते छुआ शुई पारे किसी ना पूर्णिमा से बिगड़ा अवस्था बिगड़ा भूल से जाओ अवश्य दिज खाई सारे से माँ पुओ दिज खाई अवश्य तुम भाई बहन बहुत बेड़ा भल दब बेड़ा भी भल ता मान कहे पूरा रगे जबरदस्ती सीधा मांगा चांदा दिटा बाजिगला भल रागी कौन माँ निजे आसिले गुंडाली गुंडाली आपण कहाँ टे कह कहीं ना ना मुझे कथा कहूनी आपण सहित कौन केमी विषय से पचार बुलुना ना घर किए ग्राम देवती से जीव तो से पशि मंदिर दर्शन कर मंदिर होती जगन्नाथ बही माँ बही जेजे कलोनी आमर बृंदावन कलोनी पाखापाखि जेजे कलोनी बृंदावन हम पिलाटी बेलू रही सब जानी ताकू जी पिला जानी भाईना सब सब तारी छुआ जाओ भाईना माने एठी नहीं सब भाई माँ निजे आसिले गुंडाली गुंडाली आपण कहाँ टे कह कहीं ना ना मुझे कथा कहूनी आपण सहित कौन केमी विषय से तथ्य देवे बस आ कि हाँ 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 माँ को तो पूजा करते मोर झंकड़ माँ दयार मुझे पाई तो पाई से अच्छा मो बापा माँ होता मुझे बाछी नहीं मो बापा माँ मत समस्त विरोधी मो बापा माँ होता मुझे सेवा करता मो शाशु शशुर होता मुझे सेवा करता से सेवा झाड़ा परीक्षा मुझे काढ़ी तार आउ किसी करें कि रोगी कि बुढ़ा बुढ़ा पहुँचले भी सेवा कर माँ खाती कौन एबे किसी खाइबे ना सी तार खाया पीया सेमती चामचे चामचे न बेसी नहीं ठंडा ठंडा हाँ ठंडा ठंडा एबे आनले पीबे ना ठंडा अच्छी तार ठंडा स्टॉक माने घर तार सदा बेले
ସେ ପିଇବ ଥଣ୍ଡା ଏଇ ଯୋଉ ମାଲିକ ଦେଇଛି ଏ ଜାଗା ବାଡ଼ି ଚାଳିଶ ଲୋକ ସବୁ ସେ କିଣି କାଣିକି ଦେଇଛି ଭଲ ମନ୍ଦ ସେଇ ଦର ଆମର ଏ ଭକ୍ତଙ୍କ ଘରଟା କୋଉଠି ପାରାଦୀପ? ନାଇଁ ତାଙ୍କ ଘର ହଉଛି ଅଟିବଟି ଅଟିବଟି ତାଙ୍କର ସୁନା ଦୋକାନ ଅଛି ପାରାଦୀପରେ କୋଉଠି ବଡ଼ପଡ଼ିଆରେ? ବଡ଼ପଡ଼ିଆରେ ମା ଜୁଏଲାରୀର ସୁନା ଦୋକାନ ମା ମଉସା ଜାଣିଥିଲେ। ହଁ ମା ସାରଳା ଜୁଏଲାରୀ ମା ସାରଳା ମା ବହି ମା ବହି ମା ବହି ଆଉ ଏହାର କିଛି ନାହିଁ ତା ଇଚ୍ଛା ତା ସମୟ ନହେଲେ ମୁଁ କହିକିରି ସେଟା ମୋର ଅପରାଧ ମତେ କ୍ଷମା କର। ନା ନା କହିବାର କଥା କିଛି ନାହିଁ ମା ମୁଁ ଶୁଣିବା ପାଇଁ ଟିକେ ଆଗ୍ରହ ବଢି ଯାଉଛି ଜାଣିଛ ଆମେ ଏତେ ବାଟରୁ ଆସିଛୁ ତା ନିର୍ଦ୍ଦେଶ ନହେଲେ ତାରି ମହିମା ତା ବିଷୟରେ ସେ ଶୁଣିବା ପାଇଁ ସେ ଫୁଟିକିରି ବାହାରିବ ଆମେ କଣ ଆମେ କିଏ ତାର ବାହାର କରିବୁ ସିଏ ତ ସତ କଥା ତା ସମୟ ହେଇନି ତା ଜିନିଷ ସିଏ ଫୁଟିକିରି ହଁ ନା ଆଲୋଚନା ନୁହଁ ତା ଗୁଣଗାନ କରିବା ପାଇଁ ଭାରି ଭଲ ଲାଗୁଛି ସମୟ ହେଇଗଲାଣି ତାର ଏଇଠୁ ଇଆଳିରୁ ଖୋଜି ଖୋଜି ଆଇଲେ ତା ଆଗରୁ କିଏ ଖୋଜି ଖୋଜି ଆସିବେ ସିଏ ଆଉ 5 ଜଣ କରିପାରିବେ ଆସିବେ କାଲି ଦିଲ୍ଲୀରୁ ଆସିକିରି ଯୋଉ ବାଲେଶ୍ୱର ଆସି 2 ଦିନ ରହିକିରି ସେ ଆଜି ଫେରିକିରି ଆଜି ଯାଇଛନ୍ତି ଆଜି ସିଏ ଗଲେ ଆଜି ଆସିବ ଦୂର ଭକ୍ତ ପାଖ ବନ୍ଧୁ ପୁରା ପାଖ ବନ୍ଧୁ ବାସ ପାଏ ଦୂର ବନ୍ଧୁ ଇଏ ପାଏ ସେମିତି ଆଉ ତା ଦେହରେ କିଛି ନାହିଁ ମୁଁ ତା ଝାଡ଼ା ପରିସ୍ରା କାଢ଼ିଲା ଲୋକ ମୁଁ ତା ବିଷୟରେ କିଛି ନାହିଁ ମୁଁ ଖାଲି ତା ଝାଡ଼ାଟା ପରିସ୍ରାଟା କାଢ଼ିବି ଆଉ ମୁଁ ତାର କିଛି କରିପାରିବିନି ତାର ମୁଁ କ'ଣ କରିବି ତାକୁ ମୁଁ କ'ଣ ଦେଇପାରିବି ନା କ'ଣ କରିପାରିବି କହୁନାହାନ୍ତି 25 ବର୍ଷ ହେଲା ଯେମିତି ସିଏ ରହିଛି ତାର ମୁଁ କ'ଣ କରିପାରିବି ନା ତାକୁ ଆମେ ଦେଇପାରିବା ସେ ଖାଇଲେ ଆମେ ଦେଇପାରିବା ନା ସେ ପୃଥିବୀ ଖାଇଦେବ ଆମେ ଦେଇପାରିବା ସେ ତ ଆଉ ଦେବା କ'ଣ ଆଉ ତା ବିଷୟରେ ମୁଁ କହିବାକୁ କିଏ ସେ ଛାଁ ବାହାରିବ ତୁ ବ୍ୟସ୍ତ ସେ ଛାଁ ବାହାରିବ ଏବେ ମନ୍ଦିର କେତେ ଜାଗା ହେଇସାରିଲାଣି ମନ୍ଦିର ଆମର ତମ ମୋଟାମୋଟି ଆଳି ମନ୍ଦିର ଦେଖିଯିବ ଏଇଠି ଆମ ତ ପଳେଇ ଆଇଲ ପାସ୍ କରି ସେଠି ଯାଇଛି ବଳରାମପୁର ସୂର୍ଯ୍ୟଙ୍କ ତାପରେ ଅଟିବଟି ସୂର୍ଯ୍ୟ ମନ୍ଦିର ତାପରେ ଆମ ମଙ୍ଗରାଜପୁର ସେଇ ବିରାଟ ବଡ଼ ଯଜ୍ଞ ତାର ମନ୍ଦିର ସେ ମାର କେତେ ଜାଗା ଏବେ ଅଛି ଆଉ ଅଛି ଏଠି ଗୋଟେ ଆଉ ଗୋଟାଏ ଅଛି ମୋର ନିର୍ଦ୍ଦେଶରେ ଅଛି ମୋତେ ଯୋଉ ନିର୍ଦ୍ଦେଶ ଅଛି ଆଉ ତାର କେତେଟା କରିବ ମୁଁ ସେଟା କରିପାରିବି ଆପଣଙ୍କ ନିର୍ଦ୍ଦେଶରେ ଆଉ ଗୋଟିଏ ଅଛି ମୋ ନିର୍ଦ୍ଦେଶ ଗୋଟେ ତା ନିର୍ଦ୍ଦେଶରେ ଗୋଟିଏ ଅଛି ମୋ ନିର୍ଦ୍ଦେଶ କିଏ ତା ସିଏ ମତେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସିଏ ଯୋଉଠି ବସିବ ଯୋଉଠି ବସିଲା ସେଠି ହେଲା ସିଏ ଯଦି ଭୂମିରେ ବସିଲା ସେ ଭୂମିରେ ହେଲା ଆମେ କିଏ ତା ଦୟା ନା ମୁଁ କହିବାକୁ କିଏ ମୁଁ କିଏ ମୁଁ ପଦଟା ତ ଭୁଲ ମୁଁ ତ ଅହଂ ଭାବନା ମୁଁ ଶବ୍ଦଟା ହିଁ ଅହଂ ଭାବନା ସିଏ କିଏ ମୁଁ କିଏ ମୁଁ ମା ଆମେ ସବୁ ମାର ଦୟା ଖାଇବା ଯେତେ ଇଚ୍ଛା ନ ବସିକି ପୁରି ଯାଉଛି ପେଟ ପୁରି ଯାଉଛି ଆଉ କିଛି ସେ କିବା ଖରା କିବା ବାତ୍ୟା କିବା କ'ଣ ଖାଇଛି ତାକୁ କେଇଟା ଲୋକ ଚିହ୍ନୁଛି ଗୋଟା ସାଧୁ ହେଇଛା କହିଦେବୁ ତା ପାଖରେ 5,000 10,000 ଟଙ୍କା ବଦା କିଏ ଜଣେ କହିଦେଉ ତା ପାଖରେ ଆମେ ଦେଖିଛୁ ପୁରା ଆମେ ବାପାଙ୍କ ସାଙ୍ଗେ ଯାଉ ମାର୍କେଟ ବଡ଼ପଡ଼ିଆ ବସଷ୍ଟାଣ୍ଡକୁ ସେଇଠି ମା ବସିଥାଉ ସେ ଆଖୁ ଫାଖୁ ଏ ଯୋଉ ଇଏ ସବୁ ବନା ହେଇନଥାଏ ତାଟି ଫାଟି ତାଟି ଗୁରା ପଡ଼ିନଥାଏ ଯୋଉ ବନାନ୍ତି ବାସ୍କେଟ ଆମେ ଦେଖିଛୁ ଛୁଆଟି ବେଳୁ ଆମେ ଘଣ୍ଟା ଯାଇପାରିବା ସେ ଖାଉନି ବୋଲି ଆମେ ଘଣ୍ଟା ଯାଇପାରିବା ସେ କେତେ ବର୍ଷ ହେଲାଣି ସମୟ ହେଇଗଲାଣି ଆସ୍ତେ ଆସ୍ତେ ତା ଆମେ ଡରିଥାଉ ବାପା ଜୁଆର ହନ୍ତି ସାଇକେଲ ଓହ୍ଲେଇ ଜୁଆର ହେବେ ଆମେ ବି ଡରି ଜୁଆର ଆମେ ଛୋଟ ହେଇଥିଲୁ ଆମକୁ ଡର ଲାଗେ ତଥାପି ଜୁଆର ଆଉ 5ଟା ଭକ୍ତ ହେଲେ ସିନା ଆଗେଇବେ ନା ନାଇଁ ଆମ ମାଆକୁ ବହୁତ ଆହୁରି ତମ ଆଗକୁ ଆହୁରି ଲୋକ ଅଛନ୍ତି ତମର ସେଇପଟୁ ଆହୁରି ଲୋକ ବାହାରିବେ ଗାଡ଼ି ଗାଡ଼ି ଲୋକ ବାହାରିବେ ତୁ ଲୋକ ଆଣିପାରିବୁନି ଏଇଟା ମୁଁ ତତେ କହିଦେଲି ଆଜି ଲୋକ ତୁ ଆଣିକିରି ଆସିପାରିବୁନି ଗାଡ଼ି ଗାଡ଼ି ଲୋକ ବାହାରିବେ ସମୟ ହେଇନି ହେଲା ତାର ସବୁ ଦୂର
ଛୁଆ